ଚାଲୁଛି ନିର୍ବାଚନ ପ୍ରସ୍ତୁତି ହେବା। ଶାସକ ଦଳକୁ ଚେକ୍ମେଟ୍ ଦେବା ପାଇଁ ଏବେ ନୂଆ ନୂଆ ରଣକୌଶଳ ଆପଣାଉଛନ୍ତି ବିରୋଧୀ। ଆଉ ସେପଟେ ବିଜୟର ବାନା ପୁନର୍ବାର ଉଡାଇବା ପାଇଁ ଶାସକ ବିଜେଡି ମଧ୍ୟ ପ୍ରସ୍ତୁତ ହେଉଛି। ଏହା ସହିତ 2024 ବିଜୟ ପାଇଁ ମୋଟ 147 ଆସନ ଉପରେ ନଜର ପକାଇ ବସିଛନ୍ତି ଶାସକ ଓ ବିରୋଧୀ। ସବୁ ସ୍ଥାନରେ ଚାଲିଛି ମାରାଥନ ବୈଠକ। ତେବେ ନିର୍ବାଚନ ପୂର୍ବରୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ସ୍ଥିତି ମଧ୍ୟ କିଛି ଅଲଗା ରହିଛି। କେବଳ ଏତିକି ନୁହେଁ, ଏଠାରେ କଂଗ୍ରେସର ସ୍ଥିତି ଦେଖି ଲାଗୁଛି ଚଳିତ ଥର ଏଠାରେ ଖେଳ କିଛି ଭିନ୍ନ ହେବ। କାରଣ ଏଠାରେ ଶାସକ ଦଳର ଗୋଷ୍ଠୀ କନ୍ଦଳ ଏବେ ସବୁଆଡ଼େ ଡିବିଡିବି ହୋଇ ବାଜୁଛି, ଆଉ ଏହାର ଫାଇଦା ଉଠାଇ ଏଠାରେ ବିରୋଧୀ ଏଣ୍ଟ୍ରି ମାରିବେ ବୋଲି ରାଜନୈତିକ ପଣ୍ଡିତମାନେ ଭବିଷ୍ୟବାଣୀ ଦେଉଛନ୍ତି। ତେବେ ଆସନ୍ତୁ ଜାଣିବା କାହିଁକି ଏଥର ଚର୍ଚ୍ଚାରେ ରହିଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ନିର୍ବାଚନ ମଣ୍ଡଳୀ। ଜଳେଶ୍ୱର ବ୍ଲକ ଏବଂ ବସ୍ତା ବ୍ଲକର 11 ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ, ଯେହେତୁ ଏହା ପଶ୍ଚିମବଙ୍ଗ ସୀମାକୁ ଲାଗି ଜଳେଶ୍ୱର ଅବସ୍ଥିତ, ଏହା ରାଜ୍ୟ ରାଜନୀତିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅତିବାହିତ କରୁଛି। ଆମେ ଯଦି 2019 ନିର୍ବାଚନ ଉପରେ ନଜର ପକାଇବା, ବର୍ତ୍ତମାନ ଶାସକ ଦଳର ନେତା ତଥା ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଏହି ଆସନରେ ଶାସନ କରୁଛନ୍ତି। ଏଠାକାର ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 2 ଲକ୍ଷରୁ ଅଧିକ, ଆଉ 2019 ନିର୍ବାଚନରେ ବିଜୁ ଜନତା ଦଳ ଅଶ୍ୱିନୀ ପାତ୍ରଙ୍କୁ ଏଠାରୁ ଲଢ଼ିବା ପାଇଁ ଟିକେଟ୍ ଦେଇଥିଲା, ଆଉ ବିଜେପି ଏହି ଆସନରେ ଜୟନାରାୟଣ ମହାନ୍ତିଙ୍କୁ ସୁଯୋଗ ଦେଇଥିଲେ। ଜୟନାରାୟଣ ପୂର୍ବତନ କଂଗ୍ରେସ କର୍ମୀ ଥିଲେ, ଯାହାଫଳରେ ତାଙ୍କର ସଂଗଠନ ମଧ୍ୟ ଏଠାରେ ବହୁତ ଭଲ ଥିଲା, ଫଳସ୍ୱରୂପ ଏଠାରେ ବିଜେପି ଦ୍ୱିତୀୟ ସ୍ଥାନ ହାତେଇଥିଲା। ସେହିଭଳି କଂଗ୍ରେସରୁ ଏଠାରେ ସୁଦର୍ଶନ ଦାସଙ୍କୁ ପ୍ରାର୍ଥୀ କରାଯାଇଥିଲା। କଂଗ୍ରେସ ଭୋଟ ଜଳେଶ୍ୱରରେ ଭଲ ଥିଲା, ଆଉ ଯଦି ପୂର୍ବତନ କଂଗ୍ରେସ ନେତା ଟିକେଟ୍ ପାଇ ବିଜେପିରେ ମିଶି ନଥାନ୍ତେ, ତେବେ ଏଠାରେ ନିଶ୍ଚୟ କଂଗ୍ରେସର ବାଜିମାତ ହୋଇଥାନ୍ତା। ତେବେ 2019-2023 ଭିତରେ ବହୁତ କିଛି ପରିବର୍ତ୍ତନ ହୋଇଛି, ଯେଉଁଠାରେ 2019 ସମୟରେ ସବୁଠାରୁ ନିମ୍ନରେ ରହିଥିବା ସୁଦର୍ଶନଙ୍କ ଲୋକପ୍ରିୟତା ଏବେ କାହିଁ କେତେ ସୁଦୃଢ଼ ହୋଇଛି। ତୃଣମୂଳ ସ୍ତରରେ ଏବେ ସବୁଠାରେ ତାଙ୍କର ଲୋକପ୍ରିୟତା ବୃଦ୍ଧି ପାଉଛି, ଆଉ ସେହି ସ୍ଥାନରେ ଏବେ ବିଜେପିର ଜୟନାରାୟଣ ମହାନ୍ତି ନିଜର ଅସୁସ୍ଥତା ଆଉ ବାର୍ଦ୍ଧକ୍ୟତା କାରଣରୁ ଆଉ ସେତେ ଆକ୍ଟିଭ୍ ନାହାନ୍ତି। ଆଉ ଯଦି ବର୍ତ୍ତମାନର ବିଧାୟକଙ୍କ କଥା କହିବା, ଏବେ ଦଳୀୟ କର୍ମୀମାନେ ମଧ୍ୟ ତାଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି। ସ୍ଥାନୀୟ ବିଜେଡି ନେତାମାନେ ଏବେ ବିଧାୟକଙ୍କୁ ବିରୋଧ କରିବା ସହିତ ତାଙ୍କ କାର୍ଯ୍ୟକଳାପର ଅତିଷ୍ଠ ହୋଇଥିବା ନେଇ ଦେଖିବାକୁ ମିଳୁଛି, ଯାହାପାଇଁ ଏବେ ଜଳେଶ୍ୱରରେ ବିଜେଡି କର୍ମୀମାନେ ଏକଜୁଟ ହୋଇ ସଭା ସମିତି କରି ମନ୍ତ୍ରୀଙ୍କୁ ବିରୋଧ କରୁଥିବା ଦୃଶ୍ୟ ମଧ୍ୟ ଏବେ ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବର୍ତ୍ତମାନ ଜଳେଶ୍ୱର ସ୍ଥିତି ଯେଉଁଭଳି ରହିଛି, ଏହା କଂଗ୍ରେସ ପାଇଁ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇପାରେ, କାରଣ କଂଗ୍ରେସ ପ୍ରାର୍ଥୀ ସୁଦର୍ଶନ ଏବେ ଯେଉଁଭଳି ସକ୍ରିୟ ରହିଛନ୍ତି ଆଉ ତାଙ୍କର ସ୍ୱର ସ୍ଥାନିତ କରୁଛନ୍ତି, ଏହା ତାଙ୍କ ପାଇଁ ବହୁତ ସୁଫଳ ଆଣିପାରେ। ମହାନଦୀ ବଞ୍ଚାଉ ଆନ୍ଦୋଳନଠାରୁ ଆରମ୍ଭ କରି ବିଭିନ୍ନ ଜନ ଆନ୍ଦୋଳନରେ ମଧ୍ୟ ସେ ସକ୍ରିୟ ରହିଛନ୍ତି। ତେବେ ବିଜେଡି ଆଉ ସ୍ଥାନୀୟ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଏବେ ଯେଉଁଭଳି ଫାଟ ରହିଛି, ତାହାର ଭରପୂର ଲାଭ ଉଠାଇବାକୁ କଂଗ୍ରେସ ଚେଷ୍ଟା କରିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ସୁଦ୍ଧା ବିଜେପିର କୌଣସି ଠୋସ୍ ପ୍ରସ୍ତୁତି ଏଠାରେ ଦେଖିବାକୁ ମିଳୁନାହିଁ, କିନ୍ତୁ ସୁଦର୍ଶନ ତାଙ୍କର ସଂଗଠନ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। କେବଳ ଦେଖିବାକୁ ବାକି ରହିଲା ସୁଦର୍ଶନଙ୍କ ସକ୍ରିୟତା ଆଗାମୀ ନିର୍ବାଚନରେ କେତେ ସୁଫଳ ଆଣୁଛି, ଆଉ ବିଜେଡିର ଗୋଷ୍ଠୀ କନ୍ଦଳର ଲାଭ ଉଠାଇ କଂଗ୍ରେସ ବିଜୟ ବାନା ଉଡାଇବାରେ କେତେ ଦୂର ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର ଟୁଡେ।